ନେବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ଚାଲନ୍ତୁ ଦେଖି ନେବା ମିଠା ଚଟଣି ପାଇଁ ଆମକୁ କ'ଣ ଦରକାର। ମିଠା ଚଟଣି ବନେଇବା ପାଇଁ ମୁଁ ଏଠି କିଛି ତେନ୍ତୁଳି ଆଉ ଆମ୍ବୁଲକୁ 10 ମିନିଟ୍ ହେଲା ଟିକେ ଗରମ ପାଣିରେ ବତୁରେଇ ନେଇଛି। ଏଠି ଅଳ୍ପ ଟିକେ ଗୁଡ଼ ନେଇଛି, କିଛି ଲୁଣ, ଏଠି କିଛି କଳା ଲୁଣ ନେଇଛି, 4ଟି କଞ୍ଚା ଲଙ୍କା, ଜିରା ଆଉ ଲଙ୍କାକୁ ଗୁଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଛି, ସେଥିରେ ଏବେ ମୁଁ ଆକୁ ଦେଇଦେଉଛି। ୟାକୁ ଏବେ ମୁଁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ ପେଷ୍ଟ ବନେଇ ଦେଉଛି। ୟାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେଇଛି ଭଲସେ, ଦେଖନ୍ତୁ ପୁରା ସ୍ମୁଥ ହେଇକି ପେଷ୍ଟ ବନେଇ ନେଇଛି। ତେନ୍ତୁଳିରୁ ମୁଁ ସବୁ ମଞ୍ଜି ସବୁ କାଢି ଦେଇଥିଲି ଆଉ ଆମ୍ବୁଲକୁ ଏଠି ଭଲସେ ପେଷ୍ଟ ବନେଇ ନେଇଛି। ଏବେ ମୁଁ ଆକୁ ଏଥିରେ କାଢିକି ଦେଖାଉଛି, ଦେଖିପାରୁଛନ୍ତି ଆପଣମାନେ କେତେ ସ୍ମୁଥ ହେଇଛି। ଏଇଟା ମୁଁ ଏବେ ଏଥିରେ ଗ୍ରାଇଣ୍ଡର ଜାର୍ରୁ କାଢି ନେଇଛି, ଏଥିରେ ଏବେ ଆହୁରି ଲାଗିଛି ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼ କରୁଛି। କାଢି ନେଇଛି, ଏବେ ମୁଁ ଆକୁ ଛାଣିବା ପାଇଁ ଏଠି ବାଉଲ ନେଉଛି, ଏଥିରେ ଏବେ ଆକୁ ଛାଣୁଛି। ଭଲସେ ଛାଣି ନବା, ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଉଛି। ଯେହେତୁ ଥରେ ତେନ୍ତୁଳି ଦେଇଛି ବହୁତ ବହଳା ହବ, ୟାକୁ ଏବେ ଭଲସେ ଛାଣି ନବା। ଏଠି ମୁଁ ୟାକୁ ଏବେ ଭଲସେ ଛାଣି ନେଇଛି, ଦେଖନ୍ତୁ ଏଠି ଏସବୁ ବାହାରି ଯାଇଛି। ୟାକୁ ମୁଁ ଏବେ ସାଇଡ଼ରେ ରଖିଦେଉଛି, ଏହାର କନ୍ସିଷ୍ଟେନ୍ସି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଏତିକିରେ ହିଁ ରହିବ। ଏବେ ଆମେ ଚଟଣି ପ୍ରସ୍ତୁତ କରିବାକୁ ଯିବା। ଚଟଣି ବନେଇବା ପାଇଁ ମୁଁ ଏବେ କରେଇ ଗରମ କରିନେଇଛି ଏବଂ ସେଥିରେ ଏଇଟା ଦେଉଛି। ଏଇଟା ଏବେ ଟିକେ ଫୁଟି ଆସିଲାଣି, ଏବେ ମୁଁ ଏଥିରେ ଦେଉଛି ଗୁଡ଼। ଗୁଡ଼ ମୁଁ ଏଠି 1 କପ୍ ନେଇଛି, ଆପଣଙ୍କର ଯଦି ବେଶୀ ମିଠା ଦରକାର ତ ଆପଣ ଆଠୁ ବେଶୀ ନେଇପାରିବେ। ତାକୁ ଏବେ ଆମେ ମେଲ୍ଟ ହେବା ପାଇଁ ଦେବା। ଏବେ ଗୁଡ଼ ଭଲସେ ମେଲ୍ଟ ହେଇସାରିଲାଣି, ମୁଁ ଏବେ ସେଥିରେ ଦେଉଛି 1 ଚାମଚ, ଏଇ ଛୋଟ ଚାମଚରେ ଦେଉଛି 1 ଚାମଚ ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ଆକୁ ଟିକେ ହାଲକା ବହଳା ହେଲା ଯାଏ ଫୁଟିବାକୁ ଦେବା, 5ରୁ 10 ମିନିଟ୍ ଯାଏ ଏମିତି ଛାଡ଼ିଦେବା। ମୁଁ ଏଠି ବେଶୀ ଗୁଡ଼ ୟୁଜ୍ କରୁନି, ଆପଣଙ୍କର ଯଦି ପୁରା ମିଠା ଚଟଣି ଦରକାର ତ ଆପଣ ବେଶୀ ନେଇପାରିବେ, ଯେହେତୁ ଏଇଟା ଚାଟ୍ରେ କିମ୍ବା ଏଥିରେ ସବୁଥିରେ ଏମିତି ଖାଇବାକୁ ଭଲ ଲାଗେ ତ ଏଥିରେ ଟିକେ ଖଟା ମିଠା ଟେଷ୍ଟ ଆସିବ, ମୁଁ ସେଇ ଅନୁସାରେ ଏଠି ୟୁଜ୍ କରିଛି। ଏଇଟା ଏବେ ଏଠି ଫୁଟିକି ପୁରା ବହଳା ହେଇସାରିଛି, ତାକୁ ଆମେ ଏତିକି କନ୍ସିଷ୍ଟେନ୍ସି ଏତିକି ହିଁ ରଖିବେ। ଇଏ ଏବେ ଥଣ୍ଡା ହେଇସାରିଲା ପରେ ଆଉ ଟିକେ ମଧ୍ୟ ହେଇଯିବ, ଆମେ ଏତିକିରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଗ୍ରୀନ ଚଟଣି ବନେଇବା ପାଇଁ ମୁଁ ଏଠି କିଛି ଧନିଆ ପତ୍ରକୁ ଏମିତି କାଟି ନେଇଛି, କିଛି ପୋଦିନା ପତ୍ର ନେଇଛି, କଳା ଲୁଣ ନେଇଛି, ଏଠି କିଛି ଚାଟ୍ ମସଲା ନେଇଛି, ଖଣ୍ଡେ ଲେମ୍ବୁ, ଅଳ୍ପ ଟିକେ ଅଦା ନେଇଛି, 4ଟା କଞ୍ଚା ଲଙ୍କା। ଏବେ ଆମେ ପ୍ରସ୍ତୁତ କରିବା ଗ୍ରୀନ ଚଟଣି। ଗ୍ରୀନ ଚଟଣି ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର ଦେଉଛି, ଏଥିରେ ପୋଦିନା ପତ୍ର, ଏଠି ଦେଉଛି ଲଙ୍କା, କଞ୍ଚା ଲଙ୍କା 2ଟା, ଅଳ୍ପ ଟିକେ କଳା ଲୁଣ, ଲେମ୍ବୁ ହାଳେ ଚୁପୁଡ଼ି ନବା, 1 ଚାମଚ ଦେବେ ଲେମ୍ବୁ ରସ, ଏଠି ହାଳେ ଅଦା। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା, ଏଥିରେ ବିଲକୁଲ ବି ପାଣି ଦେବେନି, ସେମିତି ଗ୍ରାଇଣ୍ଡ କରିବେ। ଯଦି ପାଣି ଦରକାର ହେଉଛି ତ ଏଠି 2 ଡ୍ରପ୍ ଦେବେ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି, ମୋତେ 2 ଡ୍ରପ୍ ପାଣି ଦେଇଛି। ଏବେ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା, ଆମେ ଭଲସେ ଗ୍ରାଇଣ୍ଡ କରିକି ରେଡି କରିସାରିଛି। ଏବେ ଦେଖାଉଛି ଖୋଲିକି, କନ୍ସିଷ୍ଟେନ୍ସି ଆର ଏତିକି ହିଁ ରହିବ। ଏବେ ଗ୍ରୀନ ଚଟଣି ପୁରାପୁରି ରେଡି ହେଇସାରିଛି, ଏଇଭଳି ଆପଣମାନେ ବନେଇକି ପ୍ରସ୍ତୁତ କରନ୍ତୁ।
ଗ୍ରୀନ୍ ଚଟନି କି ଆପଣ 7-8 ଦିନ ଏମିତି ରଖିକି ଖାଇପାରିବେ, ଏବଂ ଏଇ ମିଠା ଚଟନି କି ଆପଣ ମାସରୁ 1.5 ମାସ ଫ୍ରିଜରେ ରଖିକି ସବୁଥିରେ ଖାଇପାରିବେ। ଖାସ କରି ଚାଟ୍ରେ ଏହି ଚଟଣି ବହୁତ ଚଟପଟା ଲାଗିଥାଏ, ତ ୟାକୁ ଏମିତି ପ୍ରସ୍ତୁତ କରି ନିଶ୍ଚୟ ଖାଆନ୍ତୁ।